ଦିନରେ ପୂର୍ବତନ ସୁକିନ୍ଦା ବିଧାୟକଙ୍କ ପରିବାର ଭଙ୍ଗା ଘରେ ଜରି ପାଲ ତଳେ କଟୁଛି ଜୀବନ। ସରକାରୀ ଯୋଜନାରୁ ବଞ୍ଚିତ ପୂର୍ବତନ ବିଧାୟକଙ୍କ ପରିବାର। ସୁକିନ୍ଦାର ପୂର୍ବତନ ବିଧାୟକ ସ୍ୱର୍ଗତ ବାଇଧର ସିଂ 1961-1967 ପର୍ଯ୍ୟନ୍ତ ବିଧାୟକ ଭାବେ ସାଧାରଣ ଲୋକଙ୍କ ପାଇଁ ଲଢ଼ୁଥିଲେ ବାଇଧର ସିଂ। ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ବୀରେନ ମିତ୍ର ଓ ସଦାଶିବ ତ୍ରିପାଠୀଙ୍କ ଶାସନ ସମୟରେ ବିଧାୟକ ଭାବରେ ସୁକିନ୍ଦାବାସୀଙ୍କ ସୁଖ ଦୁଃଖର ସାଥୀ ଥିଲେ ବିଧାୟକ ବାଇଧର ସିଂ। ଦାନଗୁଦୀ ବ୍ଲକ ଅନ୍ତର୍ଗତ ଉଲ୍ଲଳ ପଞ୍ଚାୟତ ରାମ୍ପିଲୋରେ ନିଜ ପୈତୃକ ଘର ଥିବାବେଳେ ନିଜ ପରିବାର ପାଇଁ କିଛି ବି କରିପାରି ନଥିଲେ ପୂର୍ବତନ ବିଧାୟକ। ଏବେ ତାଙ୍କ ପରିବାର ଭଙ୍ଗା ଜରି ପାଲ ତଳେ ଦିନ କାଟୁଥିବା ବେଳେ ସରକାରୀ ଯୋଜନାରୁ ମଧ୍ୟ ହୋଇଛନ୍ତି ବଞ୍ଚିତ। ବାପାଙ୍କ ପିରିୟଡ଼ରେ ତ ବହୁତ ମାନେ ସାମୁହିକ କାର୍ଯ୍ୟକ୍ରମଟା ବହୁତ ହେଇଛି। ଗାଁ ଗାଁକେ ବୁଲି ସେ କାମ କରୁଥିଲେ। ସେ ଭୁବନେଶ୍ୱରରେ ଯେ ଯାଉଥିଲେ ଯେଉଁ ଲୋକ ସେ ଖଟରେ ତାଙ୍କୁ ଶୋଇକି ସେ ତଳେ ଶୋଉଥିଲେ ବୋଲି ଆମେ ଶୁଣୁଛୁ। ଆମେ ତ ଦେଖିନାହୁଁ ଆଜ୍ଞା। ସେ ବାପା କୁହନ୍ତି ଆମ ନିର୍ବାଚନ ମଣ୍ଡଳୀ ଲୋକ ଯିଏ ଗଲେ ମୁଁ ତଳେ ଶୋଇକି ତାଙ୍କୁ ଖଟରେ ଶୁଏ। ଏହିଭଳି ନୀତି ଆଦର୍ଶ ଲୋକ ସେ ଥିଲେ। ସେ ଆଉ ସେ ଏତେ ନୀତି ଆଦର୍ଶ ଲୋକ ଥାଇକି ମଧ୍ୟ ଆମ ପ୍ରତି ଦୃଷ୍ଟି କାହାର ପଡ଼ୁନାହିଁ। ଆଉ ରାଜନୈତିକ ମହଲ ହଉ କିମ୍ବା ପ୍ରଶାସନ ହଉ କି ଯାହା ତା ଦୃଷ୍ଟି ପଡ଼ୁନି, ଏଇଟା ବେନିହାତି ଦୁଃଖର ବିଷୟଟା। ଆଉ ବାପା ଜ୍ୱଳନ୍ତ ଉଦାହରଣ ଅଛି। ବାପା ଏଇ ଆମ ଏଇ ଦାନଦୀ ମେଡ଼ିକାଲ ଆପଣ ଦେଖୁଥିବେ, ଦାନଦୀ ମେଡ଼ିକାଲ ବାପାଙ୍କ ପିରିୟଡ଼ରେ ତିଆରି ହେଇଛି। ଜଖପୁରା ମାଇନର ସ୍କୁଲ ହାଇସ୍କୁଲ ବାପାଙ୍କ ପିରିୟଡ଼ରେ ତିଆରି ହେଇଛି। ଆମ ରାମ୍ପିଲୋ ଆମ ଗାଁରେ ଯେଉଁ ମାଇନର ସ୍କୁଲ ବାପା ବି ତିଆରି କରିଛନ୍ତି, ନିଜ ଜାଗା ଦାନ କରିକି ସ୍କୁଲ ତିଆରି କରିଛନ୍ତି। ତାର ଯାଉନୁ ଆମେ କିଛି ନାହିଁ, ସେ ତାର କରୁନାହାନ୍ତି। ଆଉ ରାଜନୀତି ହିସାବରେ ଆମେ କୁଆଡ଼େ ଯାଉନୁ, ସରକାର ସୁବିଧା ଆମେ କିଛି ପାଇନି। ସବୁ ଲୋକ ତ କେହି ପଚାରୁନାହାନ୍ତି, ବଡ଼ ବଡ଼ିଆ ଲୋକ ସବୁ ନେଉଛନ୍ତି, ତେଲିଆ ମଟର ତେଲ ଦେଉଛନ୍ତି, ଏସବୁ କରୁଛନ୍ତି। ବିଧାୟକ ସ୍ୱର୍ଗତ ବାଇଧର ସିଂଙ୍କ ସମୟରେ କଳିଙ୍ଗନଗରକୁ ମିଳିନଥିଲା ଇସ୍ପାତ ନଗରୀର ପରିଚୟ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଦିନରାତି କାମ କରୁଥିଲେ ବିଧାୟକ। ଦୀର୍ଘ 7 ବର୍ଷ କଂଗ୍ରେସ ଦଳର ବିଧାୟକ ରହିବା ସହିତ ଅଞ୍ଚଳରେ କରୁଥିଲେ ଗାନ୍ଧୀବାଦୀ କାର୍ଯ୍ୟ। ବର୍ତ୍ତମାନର ବିଧାୟକ ଏବଂ ସେତେବେଳର ବିଧାୟକଙ୍କ ମଧ୍ୟରେ ଥିଲା ଆକାଶ ପାତାଳର ଫରକ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ରାଜ୍ୟ ସରକାରରେ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ହୋଇଥିଲେ ବି ନିଜ ଅଞ୍ଚଳର ଲୋକଙ୍କ ବିକାଶ ପାଇଁ ସେପରି କିଛି କରିନଥିବା କହିଛନ୍ତି ଲୋକେ। ବରଂ ନିଜ ହସ୍ପିଟାଲ କଲେଜ ଖୋଲିବା ସହିତ ବିକାଶ ନାମରେ ସୁକିନ୍ଦାବାସୀଙ୍କୁ ଲୁଣ୍ଠନ କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏବେ ବାଇଧର ସିଂଙ୍କ ପରିବାର ସହିତ ରାମ୍ପିଲୋ ଗାଁରେ ଅନେକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଥିବାବେଳେ ଗାଁକୁ ନାହିଁ ରାସ୍ତା। ସାମାନ୍ୟ ବର୍ଷାରେ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ପାଣି। ଜନହିତକର କାମ ବହୁତ କରିଯାଇଛନ୍ତି, ଲୋକଙ୍କ ପାଇଁ କିଛି କରିଯାଇଛନ୍ତି। ଏବେ ତାଙ୍କର ଅବସ୍ଥା ଟିକେ ତାଙ୍କ ଅନ୍ତେ, ଆଉ ଗାଁର ଅବସ୍ଥା ବି ଠିକ୍ ନାହିଁ। ଲୋକ କେହି କାହାକୁ ମାନୁନାହାନ୍ତି, ଗାଁର ଦୁର୍ବଳତା, ଗାଁର ନେତୃତ୍ୱ କେହି ନାହାନ୍ତି। ଏପର୍ଯ୍ୟନ୍ତ ଆପଣ ଦେଖୁନାହାନ୍ତି ପୁରା ପାଣି ରାସ୍ତା, ଏପର୍ଯ୍ୟନ୍ତ ବି ଘରକୁ ରାସ୍ତା କ'ଣ ନାହିଁ। ଏବଂ ପୂର୍ବତନ ବାଇଧର ସିଂ ଯିଏ ଥିଲେ ସେ ଗାନ୍ଧୀବାଦୀ ଲୋକ, ସେ ନିଜ ପାଇଁ କିଛି କରିନାହାନ୍ତି, ଯାହା କରିଛନ୍ତି ଲୋକଙ୍କ ପାଇଁ କେହି ଦେଖୁନାହାନ୍ତି ଘର ଆଜ୍ଞା। ଯଦି ସରକାରଙ୍କ ସାହାଯ୍ୟ କିଛି ମିଳନ୍ତା ତାହେଲେ ସେ ମାନେ ତାଙ୍କ ସ୍ୱପ୍ନ ସଫଳ ହୁଅନ୍ତା, ଆଉ ଗାନ୍ଧୀବାଦୀଙ୍କର ସ୍ୱପ୍ନ ରହନ୍ତା। ଏଇଟା ଆମର ନଲେଜରେ ଅଛି, ଆମର ଇନକ୍ୱାରି କରିବୁ ଯେଉଁ ଯେଉଁ ସ୍କିମ୍ ପାଇଁ ଆମର ଏଲିଜିବୁଲ ହେବେ, ଯେମିତି ଆମର ମୋ ଘର ତାଙ୍କ ଘର ଠିକ୍ କରିବା ପାଇଁ, ଆଉ ଆମର ରାସନ କାର୍ଡ଼ ଯଦି ସେମାନେ ଏଲିଜିବୁଲ ଥିବେ ଆମେ ତାଙ୍କୁ ନିହାତି ଯଥାଶୀଘ୍ର ପ୍ରଦାନ କରିବୁ। 2010 ମାର୍ଚ୍ଚ ମାସ 8 ତାରିଖରେ ପୂର୍ବତନ ବିଧାୟକ ବାଇଧର ସିଂଙ୍କ ପରଲୋକ ହୋଇଥିଲା। ତାଙ୍କର ଦୁଇ ପୁଅ ଛୋଟ ବ୍ୟବସାୟ କରି ପରିବାର ଚଳାଉଥିବା ବେଳେ ପରିବାରକୁ ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ଲୋକେ। ସବୁ ଯୋଜନାରୁ ଏବଂ ରାଜନୀତିଜ୍ଞରୁ ଏବଂ ସରକାର ସୁବିଧାରୁ ତାଙ୍କୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। କେବେ ସରକାର ଓ ଗ୍ରାମ ଉନ୍ନୟନ ଦକ୍ଷତା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପୂର୍ବତନ ବିଧାୟକ ବାଇଧର ସିଂଙ୍କ ପରିବାର ପ୍ରତି ଦୃଷ୍ଟି ଦେବେ, ସରକାରଙ୍କ ସୁବିଧା ପାଇପାରିବେ ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ ନ୍ୟୁଜ୍।